ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଶିଖିବା ସବୁ ପରିବା ପକେଇକି, ଚିଙ୍ଗୁଡ଼ି ପକେଇକି କେମିତି ଚିଙ୍ଗୁଡ଼ି ଶୁଖୁଆ ରାଇ କରିବା। ତ ପ୍ରଥମେ ପରିବାକୁ କାଟିକି ଧୋଇକି ନେଇ ଆସିବା। ତାପରେ ଶୁଦ୍ଧ ଭଲ ପାଣିରେ ଚିଙ୍ଗୁଡ଼ି ଶୁଖୁଆକୁ ପକେଇକି ପୁରା 2-3 ଥର ଭଲସେ ଧୋଇଦେବା। ତାପରେ ଏଇଠି ସବୁ ସାମଗ୍ରୀ ରେଡ଼ି ହେଇଗଲା। ତାପରେ ତେଲ ଦେବା କରେଇରେ, ତାପରେ ଚିଙ୍ଗୁଡ଼ି ଶୁଖୁଆ ପକେଇବା, ଯେଉଁଟା ଧୋଇକି ରଖିଥିବା। ତାକୁ ଟିକେ ଭଲସେ ଭାଜି ନେବା, ଟିକେ ହଳଦୀ ବି ପକେଇବା। ମୁଁ ଭାଜିଲେ ସେମିତି ଭାଜେ, ବୋଉ ଭାଜୁଛି ତ ହଳଦୀ ପକାଉଛି। ମୋ ବୋଉକୁ କହିବନି ହେଲା। ତେଲ ପକାଇଦେବା, ତାପରେ ଜିରା, ସୋରିଷ ଫୁଟଣ ଯାହା ବି କିଛି ଅଛି ଫୁଟେଇଦେବା। ତାପରେ କଟା ଧୁଆ ହେଇକି ରଖିଥିବା ପରିବାକୁ ପକାଇବା। ତାପରେ ତାକୁ ଟିକେ ଭଲସେ ଭାଜିଦେବା ପରିବାଟା, ଯେମିତି ଟିକେ ଦାଗ ଲାଗିଯିବ। ତାପରେ ଦାଗ ଲାଗିଗଲା ପରେ ଦେଇଦେବା ଆମର ବଟା ହୋଇଥିବା ମସଲାକୁ। ବଟା ହୋଇଥିବା ମସଲା ଦେଇକି ତାକୁ ଟିକେ ଭଲସେ କଷିଦେବା। ତାପରେ ଆମର ପକାଇବା ହଳଦୀ ଗୁଣ୍ଡ, ଲୁଣ ବି ପକାଇଛି ସାଙ୍ଗମାନେ, କିନ୍ତୁ ମୋର ମନେ ନାହିଁ ତା ସର୍ଟ ନେବା ପାଇଁ। ତ ତାପରେ ଭଲସେ କଷି ସାରିଲା ପରେ ସେଥିରେ ଦେଇଦେବା ବଟା ପାଣି। ଆଉ ବଟା ପାଣି ଦେଇକି ଆଉ ଟିକେ ସମୟ ଘାଣ୍ଟି ଦେଇକି ଆମେ ତାକୁ ଘୋଡ଼େଇ ଦେବା। ତାପରେ ତରକାରୀଟା ଫୁଟିଗଲା ପରେ ଆମର ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଭାଜିକି ରଖିଥିବା, ସେଇଟା ପକାଇଦେବା। ତାପରେ ତରକାରୀ ହେଇଯିବ ରେଡ଼ି। ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ। ଆପଣମାନେ ଯଦି ଚାହିଁବେ, ତାହେଲେ ନିହାତି ଥରେ କରିକି ଖାଇବେ। ଖାଇସାରିଲା ପରେ ମୋ ବୋଉ ଏଠି ଲେମ୍ବୁ ବସେଇ ଦେଇଛି ସିଝାଇବା ପାଇଁ, କାହିଁକିନା ଆମର ଲେମ୍ବୁ ଆଚାର ହେବ। ଆପଣମାନେ ଯଦି କହିବେ, ତା'ର ରେସିପି ମୁଁ ନିଶ୍ଚୟ ଆଣିବି।